প্রশ্নটি হচ্ছে চতুর্থ সংস্থান ঠিক আছে চতুর্থ সংস্থান যদি আপনার মানে প্রথম সংস্থান দ্বিতীয় সংস্থান তৃতীয় সংস্থান দেখি না ভিডিওটা তে ডিসিপশন লিঙ্ক দিয়ে যাই দেখিপারে ঠিক আছে চতুর্থ সংস্থান দেখ চতুর্থ সংস্থান করা হলে প্রথম তার ডায়গ্রামটা বুঝবো পড়ি ডায়গ্রামটা বুঝতে পড়বে তে যাই চতুর্থ সংস্থান আরামসে করি হবোব ঠিক আছে দেখ এর সঠিক উত্তর ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟବୟବର ବିଧେୟ ଏଡ଼ା ହେଉଛି ସାଧ୍ୟବୟବ ଏଇଟା ହେଉଛି ପକ୍ଷାବୟବ ସାଧ୍ୟାବୟବରେ ବିଧେୟ ଜାଗାରେ ଅଛି ପକ୍ଷାବୟବରେ ଉଦ୍ଦେଶ୍ୟ ଜାଗାରେ ଅଛି ଠିକ୍ ଅଛି ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ ଠିକ୍ ଅଛି ଦେଖ କୌଣସି ପତ୍ର ଫଳ ନୁହେଁ କେତେକ ଫଳ ସବୁଜ ଠିକ୍ ଅଛି ଏଇଟା ହେଉଛି ସାଧାବୟବ ଏଇଟା ହେଉଛି ପକ୍ଷାବୟବ ଦେଖ ସାଧ୍ୟାବୟବରେ ଫଳଟା ବିଧେୟ ଜାଗାରେ ଅଛି କିନ୍ତୁ ପକ୍ଷାବୟବରେ ଫଳଟା ଉଦ୍ଦେଶ୍ୟ ଜାଗାରେ ଅଛି ତେଣୁ ସିଦ୍ଧାନ୍ତ କ'ଣ ହେବ କେତେକ ସବୁଜ ବସ୍ତୁ ପତ୍ର ନୁହେଁ ଠିକ୍ ଅଛି ଏହାକୁ କୁହାଯାଏ ଚତୁର୍ଥ ସଂସ୍ଥାନ